ହ୍ୟାଲୋ ଫ୍ରେଣ୍ଡ, ମୁଁ ସଚେତନ। ଯେମିତିକି ଦେଖିପାରୁଥିବେ ଆମ ପାଖକୁ ଫ୍ଲିପକାର୍ଟରୁ ଏକ ପାର୍ସଲ ଆସିଛି। ଦେଖିପାରୁଥିବେ ଏହିଭଳି ପ୍ୟାକେଜିଂରେ କିଛି ଆମକୁ ଏହି ପାର୍ସଲଟି ରିସିଭ୍ ହେଇଛି। ଚାଲନ୍ତୁ ସର୍ବପ୍ରଥମେ ଏହାକୁ ଓପନ୍ କରିବା। ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ ଏହିଭଳି ଜରିରେ ଆମକୁ ଦେଖିବାକୁ ମିଳିଯାଉଛି ଆମ ମେନ୍ ଗୋରିଲା ଟ୍ରାଇପଡ଼, ଏବଂ ଏହା ସହିତ ଆମକୁ ଗୋଟେ ମୋବାଇଲ ହୋଲ୍ଡର ମଧ୍ୟ ଦେଖିବାକୁ ମିଳୁଛି, ଯାହା ସାହାଯ୍ୟରେ କି ଆମେ ମୋବାଇଲକୁ ଏଥିରେ ମାଉଣ୍ଟ କରିପାରିବା। ବ୍ଲାକ୍ ଏବଂ ହ୍ୱାଇଟ୍ ଡିଜାଇନରେ ଏହିଭଳି ଦେଖିବାକୁ ମିଳିଯିବ, ଏବଂ ଏହାର ସାଇଜ ମଧ୍ୟ ବହୁତ ବଡ଼ ନୁହେଁ। ଦେଖିପାରୁଥିବେ ବହୁତ ଛୋଟ ସାଇଜ ଅଟେ। ଆପଣ ଯଦି ବ୍ଲଗିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପଇସାରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏହିଭଳି ଗୋଟେ ଶସ୍ତା ସୁନ୍ଦର ଗୋରିଲା ଟ୍ରାଇପଡ଼ ଆପଣ ନେଇପାରିବେ। କିଛି ଏହିଭଳି ଭାବରେ ଦେଖିବାକୁ ମିଳିଯିବ। ପାରୁଥିବେ ଏଠି ଗୋଟେ ହଲ୍ ଦେଇଛି, ଏହି ହଲ୍ ସାହାଯ୍ୟରେ ଆପଣ ଏଠି ଏହି ମୋବାଇଲ ମାଉଣ୍ଟଟିକୁ ଏଠି ଆଟାଚ୍ କରିପାରିବେ, ଏବଂ ଏହିଭଳି ରୋଟେଟ୍ କରି କରି ଏଠି କ୍ଲକ୍ ବାଇ ଡାଇରେକ୍ସନରେ ଆପଣ ଏଠି ଆଟାଚ୍ କରିଦେବେ। ଏବଂ ଏଇଠି ବି ତଳେ ଗୋଟେ ସୁଇଚ୍, ଆପଣଙ୍କୁ ଇଜି ଟୁ ଆଟାଚମେଣ୍ଟ ସୁଇଚ୍ ଦେଇଛି, ଯେଉଁଥିରେ ଆପଣ ଗୋଟେ ଥର ଏମିତି ଦବେଇ ଧରି ଏମିତି ଆଟାଚମେଣ୍ଟକୁ ବାହାର କରିପାରିବେ ଏବଂ ପୁଣି ଥରେ ସେଟ୍ କରିପାରିବେ। କିଛି ଏହିଭଳି ଭାବରେ ବହୁତ ବଢ଼ିଆ ଫିଚର ଏଇଟା ମଧ୍ୟ। ତ ମାଉଣ୍ଟରେ ଲଗେଇ ସାରିଲା ପରେ ଦେଖିପାରୁଥିବେ କିଛି ଏହିଭଳି ଭାବରେ ଦେଖିବାକୁ ଆପଣଙ୍କୁ ମିଳିଯିବ। ତ ଏହିଭଳି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ବ୍ଲଗିଂ ଭିଡ଼ିଓ ମଧ୍ୟ ବନେଇ ପାରିବେ। ଏଇ ଗୋରିଲା ପଟ ଉପରେ ବହୁତ ଟ୍ରଷ୍ଟ କରିବେନି, କାରଣ ଏଇଟା ବହୁତ ଚିପ୍ କ୍ୱାଲିଟିର। ଆପଣ ଯେହେତୁ ନୂଆରେ ଷ୍ଟାର୍ଟ କରୁଛନ୍ତି ଭିଡ଼ିଓ ବନେଇବା, ତେଣୁ ଏଇଟା ଗୋଟେ ଯୁଗାଡ଼ୁ ଭାବରେ କମ୍ ଟଙ୍କାରେ ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ ଲଙ୍ଗ୍ ଟର୍ମରେ ଆପଣ ଏହା ସହିତ କାମ କରିପାରିବେନି। ତ ଆପଣଙ୍କୁ ଆଗକୁ ଭଲ ଗୋରିଲା ପଟ ଗୋଟେ କିଣିବାକୁ ନିହାତି ପଡ଼ିବ, କିନ୍ତୁ ଷ୍ଟାର୍ଟିଂରେ ଯେହେତୁ ଆପଣ ଇନଭେଷ୍ଟ କରୁଛନ୍ତି, ତ କିଛି କମ୍ ଟଙ୍କାରେ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଭଳି ଭାବରେ ଆପଣ ମୋବାଇଲ ମାଉଣ୍ଟ କରି କିଛି ଭିଡ଼ିଓ ବନେଇ ପାରିବେ, ଯେମିତିକି ଆପଣ ଏବେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓରେ କେବଳ ଏତିକି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ।